ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଅଛି ଏବଂ ନୀତି ଆୟୋଗ ଗୋଟେ ସର୍ବୋଚ୍ଚ ଫୋରମ୍, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶାର ଦାବି ଯେ ସରକାର ବଦଳିଗଲେ ଯେ ଦାବି ପଳେଇଯାଏ, ଲୋକଙ୍କର ଆବଶ୍ୟକତା ପଳେଇଯାଏ, ତା ନୁହେଁ। Government is a continuation process ଏବଂ ଦାବି ଗୁଡ଼ିକ ଯେଉଁଟା ପୂରଣ ନ ହେଇଛି ଏବଂ ବିଶେଷ କରି ମନରେ ଯେଉଁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଯେଉଁ କ୍ଷୋଭ ରହିଛି ଓଡ଼ିଶାବାସୀଙ୍କର ଯେ ଆନ୍ଧ୍ର ଆଉ ବିହାରକୁ ଯେଉଁ ଡିସ୍ପେନ୍ସେସନ୍ ପାଇଲା, ସେମାନେ ପାଆନ୍ତୁ, ଠିକ୍ ଅଛି, କିନ୍ତୁ ଓଡ଼ିଶା ମନେ ଥିବ ଯେ ରାମଲୀଳା ଗ୍ରାଉଣ୍ଡରେ ଏଥିପାଇଁ ଗୋଟେ ଦୁର୍ବାର ହେଇଥିଲା ସମାବେଶ। ସେଇଟା ଦ୍ୱିତୀୟ ଦଶନ୍ଧିରେ ବିଭିନ୍ନ ସମୟରେ ବିଭିନ୍ନ ଫୋରମ୍ରେ ନୀତି ଆୟୋଗଠୁ ନେଇକି ନ୍ୟାସନାଲ୍ ଯେଉଁ ଡେଭଲପମେଣ୍ଟ ଫୋରମ୍ କାଉନସିଲ୍, ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ବାବୁ ଏବଂ ଅନ୍ୟମାନେ ସେ କଥାକୁ ବାରମ୍ବାର ଉଠେଇ ଆସିଛନ୍ତି, ସେ ଉପା ସରକାର ଥାଉ, ଏନ୍ଡିଏ ସରକାର ଥାଉ। ତେଣୁ ଏକୁ ଆମେ ଆଶା କରୁଛୁ ଯେ ଓଡ଼ିଶା ଯେଉଁ ସ୍ପେଶାଲ କାଟାଗୋରୀ କି ସ୍ପେଶାଲ ଡିସ୍ପେନ୍ସେସନ୍ ଯେମିତି ପାଇଲେ ଆମର ବିହାର ଆଉ ଆନ୍ଧ୍ରା, ସେଇଭଳି ଆମର ଯେଉଁ ନ୍ୟାର୍ଯ୍ୟ ହକ୍ ତାକୁ ପାଇବେ ଏବଂ ଓଡ଼ିଶାବାସୀ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାୟ 20 ଲୋକସଭା ସଦସ୍ୟ ନିର୍ବାଚିତ କରିଛନ୍ତି, ଆସ୍ଥା ରଖିଛନ୍ତି। ତେଣୁ ଓଡ଼ିଶା କିଛି ଅନ୍ତତଃ ପାଇବ ଫଳପ୍ରଦ ଭାବରେ, ଯେଉଁଟା ପାଇନି ନୀତି ଆୟୋଗରେ ଏ ଫୋରମ୍କୁ ରେ ତା ଉତ୍ଥାପିତ ହେଇ ମିଳିବ, ଏ କଥା ଆମେ ଆଶା କରିବା ସ୍ୱାଭାବିକ। ତା ସାଙ୍ଗରେ ଓଡ଼ିଶାର ଯେଉଁ ନ୍ୟୁଟ୍ରିସନ୍, ଓଡ଼ିଶାର ବିଭିନ୍ନ ଇସ୍ୟୁଜ୍ ଗୁଡ଼ିକ, ବିଶେଷ କରି ଅବିକା ଭଲ ଗୋଟେ ଇନିସିଏଟିଭ୍ ଯାଇଛି ଯେଉଁଟାକି 1000 ଟଙ୍କା ଧାନରେ ଅଧିକା ବୋନସ୍ ଦେବେ କହିଥିଲେ, ଏବେ ବଜେଟ୍ରେ ଘୋଷଣା କରାଯାଇଛି 800 ଟଙ୍କା ବଢ଼େଇଲେ। ତେଣୁ ଆଉ 200 ଟଙ୍କା ଯେଉଁ 1000 ଟଙ୍କା ବଢ଼େଇବେ କହିଥିଲେ, ଯେମିତି କେନ୍ଦ୍ର 200 ଟଙ୍କା ସେପଟୁ ବଢ଼େଇ ଦେଲା MSP। ତେଣୁ ସେଇଭଳି ଆମର ଯେଉଁଟା ମାନନୀୟ ମୋଦିଜୀ ବି ଇସ୍ତାହାରରେ କହିଛନ୍ତି ଯେ MS Swaminathan report ଅନୁଯାୟୀ ଯେଉଁ ଚାଷୀ ତାର ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଆମର ତାର ପ୍ରାଇସ୍ ଫିକ୍ସେସନ୍ ହେବା ଉଚିତ। ତେଣୁ ହଉ ଏବଂ ଉଦ୍ୟମ ହଉ ଏବଂ ସେଥିରେ ଆମ ଏଇ ଯେଉଁ ଫୋରମ୍ରେ ବାରମ୍ବାର ଉତ୍ଥାପିତ କଲେ ଓଡ଼ିଶାର କଥା, ଓଡ଼ିଶାର ଆମ କଷ୍ଟକୁ ନେଇକି ଚାଷୀର ଦେଢ଼ ଗୁଣା ହେଲେ ଯେତିକି ତାର MSP ଆଡ଼କୁ କିମ୍ବା ସେଥିପାଇଁ ସ୍ୱତନ୍ତ୍ର ସହାୟତା ତା ଦେଲେ ଓଡ଼ିଶାର ଉପକୂଳ ଯାହା ଆରମ୍ଭ ହେଇଛି ତାକୁ ଅନ୍ତତଃ ସିଆଡ଼େ ଯାଇକି ଫଳପ୍ରଦ ଭାବରେ ଆମେ ଆଗକୁ ପହଞ୍ଚି ପାରିବା। ତାହେଲେ ଚାଷୀ ଯିଏ ହେଉଛନ୍ତି ଆମ ମେରୁଦଣ୍ଡ, ସେମାନେ ସକ୍ଷମ ହେଇପାରିବେ କରିବା ପାଇଁ। ଏଇ ଇନିସିଏଟିଭ୍ ଆରମ୍ଭ ହେଇଛି, ସେଇଟା ଫଳପ୍ରଦ ଭାବରେ ହଉ ଯାହା ଆବଶ୍ୟକତା ଅଛି। ଏବଂ ବାକି ଓଡ଼ିଶାର ଯେଉଁ ବ୍ୟାଙ୍କିଂ ଡେନ୍ସିଟିରୁ ଆରମ୍ଭ କରି ଟେଲି ଡେନ୍ସିଟିରୁ ଆରମ୍ଭ କରି ଟେଲିଫୋନ୍ ଖୁମ୍ବ ଅଛି, ତାର ଇକ୍ୱିପମେଣ୍ଟ ଆସୁନାହିଁ, ମାନେ ଇକ୍ୱିପମେଣ୍ଟ ନାହିଁ, ଖୁମ୍ବ ସବୁ ଠିଆ ହେଇଛି। ତେଣୁ ସେଗୁଡ଼ାକ କେମିତି ଅପରେସନାଲାଇଜ୍ ହେବ ଏବଂ ବ୍ୟାଙ୍କିଂରେ କିଭଳି ଆମର ଡେନ୍ସିଟି ଅନ୍ୟ ତୁଳନୀୟ ଭାବରେ ଅନ୍ୟ ସାଙ୍ଗରେ ରହିବ ଏବଂ ଓଡ଼ିଶାର ଯେଭଳି ଭାବରେ ଇଣ୍ଟରଷ୍ଟେଟ୍ ରିଭର ଉପରେ ଯେଉଁ ଭାବରେ ଅନ୍ୟ ଷ୍ଟେଟ୍ ମାନେ ଆମ ଉପରେ, ଆମେ ରିପାରିଆନ୍ ଷ୍ଟେଟ୍ ହେଇକରି ବି ଆମକୁ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେଠି କେନ୍ଦ୍ର CWC ସବୁ ମ୍ୟୁଟ୍ ସ୍ପେକ୍ଟେଟର ହେଇଛନ୍ତି ବୋଲି ଅଭିଯୋଗ ହେଇଛି। ତ୍ରିପାକ୍ଷିକ ଆଲୋଚନା ବିଫଳ ହେଇଛି, ଟ୍ରିବ୍ୟୁନାଲ ଯାଇଛି। କିନ୍ତୁ ଲୋକଙ୍କର ପାଇଁ ଯେମିତି ପୋଲାଭରମ, ଏବେ ବଜେଟ୍ରେ ପୋଲାଭରମ କଥା କୁହାଯାଇଛି, ଉଦ୍ଘୋଷିତ ହେଇଛି। ତେଣୁ ପୋଲାଭରମରେ ଆମକୁ ଏକପାଖିଆ ଭାବରେ ଯେଉଁଭଳି ଭାବରେ ତାର ଡ୍ୟାମ୍ ହାଇଟ୍କୁ ନେଇକରି ତାର କର୍ଭ ଡିଜାଇନ୍ ଯେଉଁଥିରେ ବ୍ୟାକ୍ୱାଟର ଏବଂ ତାର ଇମ୍ପାକ୍ଟ ତାକୁ କୁହାଯାଇନି, ଆମ କଥାକୁ ବିଚାର କରାଯାଇନି ଯେଭଳି ଭାବରେ। ତେଣୁ ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଓଡ଼ିଶାର ସବୁ ଦଳ ମତ ନିର୍ବିଶେଷରେ ଆଦିବାସୀଙ୍କଠୁ ଆରମ୍ଭ କରି ଆମର ଯେଉଁ ଜନଗଣଙ୍କର ସ୍ୱାର୍ଥ, ତେଣୁ ତାକୁ ଏ ଫୋରମ୍ରେ ଉତ୍ଥାପିତ ହେବ ବୋଲି ଆମେ ଆଶା କରୁଛୁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ତେଣୁ ଓଡ଼ିଶାର ଲୋକଙ୍କର ଆଦିବାସୀ, ହରିଜନ, ଗିରିଜନଠୁ ଆରମ୍ଭ କରି ବିଭିନ୍ନ ବର୍ଗଠୁ ନେଇକରି ତାଙ୍କର ଚାଷୀଠୁ ନେଇ ମହିଳାଙ୍କ ଯାଏଁ, ଯୁବକଙ୍କଠୁ ନେଇ ବସ୍ତି ବାସିନ୍ଦାଙ୍କ ଯାଏଁ ତାଙ୍କ ସ୍ୱାର୍ଥ ସାଧାରଣ ଲୋକର କିଭଳି ରହିବ, ସେଥିପାଇଁ ଆମର ଯେତେବେଳେ ନବୀନ ବାବୁଙ୍କୁ ଲୋକମାନେ ଅଭୂତପୂର୍ବ ମ୍ୟାଣ୍ଡେଟ୍ ଦେଇଥିଲେ, ତାକୁ ବି ସେ ନିର୍ବାହ କରିଛନ୍ତି ସଫଳତାର ସହିତ। ଅନେକ କଥା ହେଇଛି ଏବଂ ବାକି ଅନ୍ୟ ଯାହା ରହିଛି ବି ତାକୁ। ହେବ ବୋଲି ଆମେ ଆଶା କରିବା ସ୍ୱାଭାବିକ, ଏବଂ ବିରୋଧୀ ଦଳ ହିସାବରେ ମଧ୍ୟ ଆମେ ସେ ଦାୟିତ୍ୱକୁ ନିର୍ବାହ କରିବୁ।